କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିଛି ପୋଲିସ। ବାଲିକୁଦା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାଜେଶ ଦାସ ଆହତ ହୋଇଛନ୍ତି। ରାଜେଶଙ୍କଠାରୁ ଗୋଟିଏ ବନ୍ଧୁକ, ତିନି ରାଉଣ୍ଡ ଗୁଳି ଜବତ ହୋଇଛି। ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ରାକା। ରାକା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଚିକିତ୍ସା ପାଇଁ ରାକାକୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଥିବା କୁହାଯାଉଛି। ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ରହିଛନ୍ତି ଆମ ସହିତ। ନିହାତି ଭାବରେ ଆଜି ସକାଳୁ ଏନକାଉଣ୍ଟର ହୋଇଛି ପୋଲିସ ଏବଂ କେମିତି ସୂଚନା ମିଳିଥିଲା, ପୁରା ଘଟଣାକ୍ରମ କ'ଣ ଥିଲା ବିଷୟ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେ ଜଗତସିଂହପୁର ଅଞ୍ଚଳର ରାକେଶ ଦାସ ଓରଫ ରାକା ରହିଛି, ସେ ଦୁର୍ଦ୍ଦାନ୍ତ ଅପରାଧୀ। ତା ନାଁରେ ଅନେକ ମାମଲା ରହିଛି, ଅପରାଧିକ ମାମଲା ପାଖାପାଖି 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏବଂ ଯେତେବେଳେ ପୋଲିସ ତାକୁ ଖୋଜୁଥିଲା ଏବଂ ବିଭିନ୍ନ ସମୟରେ ଚଢ଼ାଉ ମଧ୍ୟ କରୁଥିଲା, ଯେତେବେଳେ ସୁରାକ ମିଳିଲା ସେ କଟକରୁ ଜଗତସିଂହପୁର ଯାଉଛି ଏବଂ ଅଥଙ୍ଗା ଯୋଉ ରହିଛି, 42 ହଜାର ଅଥଙ୍ଗା ରହିଛି, ସେଇ ଅଞ୍ଚଳରେ ସେ ଏକ ବାଇକ୍ ଯୋଗେ ଜଗତସିଂହପୁର ଯାଉଛି। ଅନ୍ଦରପୁର ଆଇଆଇସି ଏବଂ ତାଙ୍କର ଟିମ୍ ଯିଏ ଏସ୍ଆଇ ଅଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ସେ ସମୟରେ ଚଢ଼ାଉ କରିଥିଲେ। ସେ ସମୟରେ ଯେତେବେଳେ ଯାଇଥିଲେ ଉଦ୍ୟମ କରୁଥିଲେ ଧରିବା ପାଇଁ ରାକାକୁ, ରାକା ମଧ୍ୟ ତା ପାଖରେ ଥିବା ବନ୍ଧୁକରୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ସେଇ ପ୍ରତି ଆକ୍ରମଣର ଯୋଉ ଆକ୍ରମଣ କରିଥିଲା, ବନ୍ଧୁକ ଚାଳନା କରିଥିଲା, ଏକ୍ସେସ ଫାୟାରିଂ ମଧ୍ୟ ପୋଲିସ କରିଥିଲା, ଯାହାଫଳରେ ଡାହାଣ ଗୋଡ଼ରେ ରାକାର ଗୁଳି ବାଜିଥିଲା ଏବଂ ସେଇଟାରେ ସେ ପଡ଼ିଯାଇଥିଲା। ତାପରେ ପୋଲିସ ତାକୁ କାବୁ କରିଥିଲା ଏବଂ କାବୁ କରିବା ପରେ ତାକୁ ଏସ୍ସିବିକୁ ଭର୍ତ୍ତି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ରାକା ପାଖରୁ ଗୋଟେ ବନ୍ଧୁକ, 3 ରାଉଣ୍ଡ ଗୁଳି, ଗୋଟେ ଆପାଚି ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ରାକା ବିଭିନ୍ନ ସମୟରେ ଜଗତପୁର ଏବଂ ବିଭିନ୍ନ ବାଲିକୁଦା ଥାନାରେ ମଧ୍ୟ ଅପରାଧିକ ମାମଲା ରହିଛି। ନିଶ୍ଚିତ ଭାବରେ କହିପାରିବା, କମଳାକାନ୍ତ, ଆପଣ ଯେଉଁଭଳି ସୂଚନା ଦେଉଥିଲେ କି ରାକା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ନିଶ୍ଚିତ ଭାବରେ ସେ ଅନେକ ମାମଲା ଯେହେତୁ ରହିଛି ବିଭିନ୍ନ ଥାନାରେ, ପୋଲିସ ସ୍ପେଶାଲ ସ୍କ୍ୱାଡ ଏବଂ ଅନ୍ଦରପୁର ଆଇଆଇସି ମଧ୍ୟ ତାକୁ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲେ ଏବଂ ଖସିବାକୁ ଉଦ୍ୟମ କରୁଥିଲା ଏବଂ ଖସିବା ସଫଳ ମଧ୍ୟ ହେଉଥିଲା। କିନ୍ତୁ ଆଜି ସକାଳ ଭୋର ସମୟରେ ପାଖାପାଖି 6:30 ସମୟ ହବ, ଯେତେବେଳେ ଅଥଙ୍ଗା ଅଞ୍ଚଳରେ 42 ହଜାର ଅଥଙ୍ଗା ଅଞ୍ଚଳରେ ପୋଲିସ ଖବର ପାଇଥିଲା, ସେଇ ଅଞ୍ଚଳରେ ହିଁ ସେ ଯାଉଥିଲା ବାଇକ୍ ଯୋଗେ ଏବଂ କନ୍ଦରପୁର ଆଇଆଇସି ତାକୁ ପିଛା କରିଥିଲେ। ସେଇ ସମୟରେ ସେ ପାଲଟା ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ସେଥିରେ ପୋଲିସର ଏସ୍ଆଇଜି ଅଛନ୍ତି, ସେଥିରେ ମଧ୍ୟ ସେ ଆହତ ହୋଇଥିଲେ ଏବଂ ସେତେବେଳେ ପୋଲିସ ମଧ୍ୟ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲା ଏବଂ ଆକ୍ରମଣ ଯୋଉ ଗୁଳି ମଧ୍ୟ ଚାଳନା କରିଥିଲା, ଯାହାଫଳରେ ତାଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜି, ଡାହାଣ ଗୋଡ଼ରେ ମଧ୍ୟ ଗୁଳି ବାଜି ବୋଲି ସୂଚନା ମିଳିଛି। ଏବେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଏସ୍ସିବିରେ ଏବେ ଚିକିତ୍ସା ଚାଲିଛି। ବିଷୟ ଜାଣିବାକୁ ଚାହୁଁଛେ, ରାକେଶ ନାଁରେ କେତେ ମାମଲା ରହିଛି, କେଉଁ କେଉଁ ଥାନାରେ ମାମଲା ରହିଛି, କ'ଣ ସବୁ ସଙ୍ଗୀନ ଅପରାଧିକ ତଥ୍ୟ ରହିଛି ତାର, ଏ ନେଇ କିଛି ସୂଚନା ଦେଇଛି ପୋଲିସ? ଦେଖନ୍ତୁ, ଏପର୍ଯ୍ୟନ୍ତ ସୂଚନା 10ରୁ ଅଧିକ ମାମଲା ରହିଛି, ଏବେ ଖୋଲତାଡ଼ ଚାଲିଛି ଅପରାଧିକ ମାମଲା, ଆଉ କେତେ ଲମ୍ବିବ ତାର ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡ଼ିଛି 10ରୁ ଅଧିକ ମାମଲା ରହିଛି, ଜଗତପୁରଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଦାଦାପଟି କଥା କୁହନ୍ତୁ। ଏବଂ ଆପଣ ଜାଣିଥିବେ, କନ୍ଦରପୁର ଅଞ୍ଚଳରେ କିଛି ଦିନ ତଳେ ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଏସବୁ ବନ୍ଧୁକ କାରବାର ପଛରେ କୋଉଠି ନା କୋଉଠି ବନ୍ଧୁକ ଆସୁଛି, କେଉଁଠୁ କେଉଁମାନେ ଏମାନଙ୍କୁ ବନ୍ଧୁକ ଯୋଗାଉଛନ୍ତି। ଏବଂ ଆପଣ ଜାଣିଥିବେ, ବିହାର ମୁଙ୍ଗେରରୁ ବନ୍ଧୁକ ଆସେ ଏବଂ କଟକ ଭୁବନେଶ୍ୱର ସପ୍ଲାଇ ହୁଏ ଏବଂ ସେ ବନ୍ଧୁକ କାରବାର ଏମାନେ ଅପରାଧ ଘଟାନ୍ତି। ଏବଂ ସେଇ ପୋଲିସ ଗୋଟେ ଅଭିଯାନ ଆରମ୍ଭ କରିଛି, ଆପଣ ଜାଣିଥିବେ, ଗତକାଲି ମଧ୍ୟ ଡିସିପି ସୂଚନା ଦେଉଥିଲେ, ଚଳିତ ବର୍ଷ ଏପର୍ଯ୍ୟନ୍ତ ପାଖାପାଖି 53ଟି ବନ୍ଧୁକ ଜବତ କରାଯାଇଛି, 240 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି, ତା ସହିତ 55 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ପୋଲିସର ଅଭିଯାନ ଗୋଟେ ଗୋଟେ ଅପରାଧ ମୁକ୍ତ କିଭଳି କରାଯିବ ଦ୍ୱୈତନଗରକୁ, ତାପରେ ଘଟଣା ହଉଛି ଯେଉଁମାନେ ହାର୍ଡକୋର କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କୁ କିଭଳି ଧରାଯିବ। ଆପଣ ଜାଣିଥିବେ, ପୂଜା ସମୟରେ ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଅଛି ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯିବା ପାଇଁ 110 ଦଫା ରହିଛି, ସେଥିରେ ବୁକ୍ କରାଯାଇ ଜେଲକୁ ମଧ୍ୟ ପଠାଯାଏ। କିନ୍ତୁ ଯେହେତୁ କିଛି ଅପରାଧୀ ଫେରାର ରହିଯାନ୍ତି ଏବଂ ସେହି ସମୟରେ ପୋଲିସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥାଏ ସେମାନଙ୍କୁ ଧରିବା, ତ ପୋଲିସ ମଧ୍ୟ କେଉଁଭଳି ଭାବେ ଅପରାଧ ମୁକ୍ତ କରିବ ସେଥିପ୍ରତି ଅଗ୍ରସର ହେଉଛି, ଆଗଭର ହେଉଛି। ଏବଂ ଏହି କ୍ରମରେ ରାକେଶ ଦାସ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ କାବୁ କରିଛି ପୋଲିସ, କଟକ କମିଶନରେଟ୍ ପୋଲିସ ଏହି ଏନକାଉଣ୍ଟର କରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ ପ୍ରତିନିଧି, କଟକ ପ୍ରତିନିଧି, ଏ ନେଇ ଅଧିକ ସୂଚନା ଦେଉଥିଲେ।